ଯାଇକି 15 ଜଣ ଖଣ୍ଡିଥିଲେ ଆମର ବଡ଼ କୁତୁରା ଆମର ବାଇପାସରେ ବହୁତ ଗୁଡ଼ିଏ ଦୋକାନ ଘର ଅଛି ଆମର ସେଠୁ ବୁଝାବୁଝି କରିକି ସେ ଭରୁଥିଲା ରଖିଲି ଫେରିବା ସମୟରେ ପ୍ରଜାପତି ମଣ୍ଡପ ସାମ୍ନାରେ ସେ ଗାଡ଼ି ନେଇକି ଆସୁଛୁ ଗାଡ଼ି ସେ ପ୍ରଭାତ ମାର୍କା ତା ସାଥିରେ ଗୋଟେ 10-15 ଜଣ ଗାଡ଼ି ସାମ୍ନାରେ ଗାଡ଼ିଟାକୁ ରଖିଥିଲେ ରଖିଦେଲା ପରେ କୁତୁରା ଫୋନ୍ କଲା ଘରକୁ ଯେ ମୋତେ ଗାଡ଼ି ଅଟକିଛନ୍ତି ଏଠି ତାପରେ ଆମେ ମୋ ବଡ଼ ଭାଇଙ୍କର ସାନ ପୁଅ ଆମେ ମିଶିକି ଗଲୁ ସେଠି ପହଞ୍ଚିଲା ପରେ ସେମାନେ ବହୁତ ସୁଧା ଗାଡ଼ି ଆମକୁ କଲେ ସୁଧା ଗାଡ଼ି କଲା ପରେ କିଛି ସମୟ ପରେ ଭଗବାର୍ତ୍ତା ଗୋଟେ ବନ୍ଧୁରୁ ବାହାର କରି ପ୍ରାୟ 6 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କଲା ତାପରେ ବନ୍ଧୁ ଗୋଟେ ବାହାର କରି ଆଉ ଜଣଙ୍କ ଭିତରେ ବନ୍ଧୁ ଗୋଟେ ଦେଇଛି ମୁଁ ସେ ବନ୍ଧୁର ପଛେ ସେ ପିଲା ପଛେ ଯାଇକି ପୋଲିସଙ୍କ ପ୍ରେଜେନ୍ସ ରହିଛି ପୋଲିସ ଅଫିସର ସବୁଠୁ ଆସୁଥିଲେ ମୁଁ କହିଲି ଆଜ୍ଞା ବନ୍ଧୁକ ରଖିଛି ତାପରେ ପୋଲିସ ସେଠୁ ତାକୁ ସିଟ୍ କଲା ପରେ ମୁଁ ପଛକୁ ଫେରିକି ଗଲା ବେଳକୁ ଆଉ ଗୋଟେ ବନ୍ଧୁକ ବାହାର କରି ମୋ ବଡ଼ ଭାଇକି ମାନେ କ'ଣ ଏଇ ଘଟଣା ହଠାତ୍ ଏମିତି ହେଲା କ'ଣ ଆପଣଙ୍କୁ ଟାର୍ଗେଟ କରି ରଖିଥିଲେ ଆପଣଙ୍କ ପରିବାରକୁ ପୁରା ନାଇଁ ନାଇଁ ଯୋଉ ବ୍ଲୁ ମାର୍ଥାର ଏମିତି କ'ଣ କିଛି ସତର କେବଳ ସେ ଇଲେକ୍ସନରେ ବିଜେପିରୁ ସେ ଛିଡ଼ା ହେଇଥିଲା ବାସ୍ ସିଏ ତାର ଛିଡ଼ା ହେଇଥିଲା ଆମେ ବିଜେପି ଠିଆ ହେଇଥିଲୁ ବାସ୍ ଆଉ କିଛି ତାର ସମ୍ପର୍କ ନାହିଁ ସେ ହାରିଲା ମାନେ ସାମାନ୍ୟ ଗାଡ଼ି ସାଇଡ଼କୁ ନେଇକି ଗାଡ଼ି ସାମ୍ନାସାମ୍ନି କରି ରଖିକି ଇଣ୍ଟେନ୍ସନାଲି ଏଇଟାକୁ କରାଯାଉଛି ତାହେଲେ କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ କ'ଣ ପୋଲିସ ପ୍ରେଜେନ୍ସ ଯେତେବେଳେ ଏଭଳିଆ ହେଇଛି ତଥାପି ପ୍ରଶାସନ ଉପରେ ଆମର ବିଶ୍ୱାସ ଅଛି ଆମେ ଅଭିଯୋଗ କଲେଣି କେତେ ଜଣ ଏଥିରେ ଆପଣଙ୍କ ପରିବାରରେ ଇଞ୍ଜୋର୍ଡ ହେଇଛନ୍ତି ଗୁଳିକାଣ୍ଡରେ ଦୁଇଜଣ ଆଉ ଗୋଟେ ଗାଁର ପିଲା ସେ ଛିଡ଼ା ହେଇଥିଲା ତାକୁ ଆଜ୍ଞା ଇଏ ପୋଲିସ କ'ଣ ଯୋଉ ଫାୟାରିଂ ହେଲା ଦେଖିକି ଦୌଡ଼ିଲେ ହଁ ପୋଲିସ ପିସିଆର ଫାର୍ଷ୍ଟ ଯାଇଥିଲା ପିସିଆର ପ୍ରେଜେନ୍ସରେ ଆଗ ବ୍ଲାକ୍ ଫାୟାରିଂ ହେଲା ପୋଲିସ ଅଫିସରଙ୍କ ପ୍ରେଜେନ୍ସରେ ସେକେଣ୍ଡ ଯୋଉ ବନ୍ଧୁ ଗୁଡ଼ା ବାହାରିଥିଲେ ପୋଲିସ ପ୍ରେଜେନ୍ସରେ ଗୁଳି ମାଡ଼ ହଁ ପୋଲିସ ପ୍ରେଜେନ୍ସରେ ଫାୟାରିଂ ହେଇଛି ତାମାନେ କହୁଛନ୍ତି ସୁଚିନ୍ତିତ ଫାୟାରିଂ ନିଶ୍ଚିନ୍ତ ଭାବରେ